ନବୀନ ସରକାର ଆମେ ଯାହା କରୁଛନ୍ତି ଆକ୍ଚୁଆଲି ଫୁଲ୍ କରୁଛନ୍ତି କିଛି ଆମେ କହିଲେ ଆମେ କ'ଣ କଲେ ତମେ ନିଜ ଘରକୁ ପଳ ଆମେ ଖାଇବା ଦେବୁ ବୋଲି ହେଲେ କିଛି ଆମେ ମିଳିଲେ ଆକ୍ଚୁଆଲି ଆମ ରାସନ କାର୍ଡ ନାହିଁ ଖାଇବା ମିଳିଲେ ହେଲେ ଆକ୍ଚୁଆଲି ନିଜେ ରୋଜଗାର ଆଣିଲେ ଖାଉବୁ ନହେଲେ ତ ଆମେ ଭୋକରେ ମରିଲୁ ହେଲେ ଆମେ କ'ଣ କରୁ କ'ଣ ଆମେ ବାଧ୍ୟ ଆମେ ପେଟ ପୁରିଲେ ଆମେ ଯାଉଛୁ ଆମେ ବାହାର ବିଦେଶୀ ଖଟେଇବେ ଆମେ କିଛି ହେଲେ ପେଟ ପେଇଁ ଯାଉଛୁ ଆମେ କାହିଁକି ନା ଆମ ଦିଦିଟା ଛୋଟ ଛୁଆ ଅଛନ୍ତି ବାପା ମା ଅଛି ସ୍ତ୍ରୀ ଅଛନ୍ତି ହେଲେ ଆମେ ତାଙ୍କ ତଳ ଘରେ କି ଚଳୁ ଆମେ କିନ୍ତୁ ଘର ଅଛି କିନ୍ତୁ ହେଲେ ଘର ରୋଷେଇ ଖାଇବା ପିଇ ଦେଇକି ଦରକାର କିଛି କି ତୁଚ୍ଛା ପ୍ରତିଶ୍ରୁତି ଦେଇଥିଲେ ସରକାର ଆଣିବା ବେଳେ ଦେଇଥିବା କଥା ରଖିଲେ ନାହିଁ ପେଟ ପୋଡ଼ିଯିବାରୁ ପୁଣି ସୁରଟ ମୁହାଁ ପ୍ରବାସୀ ଏ ହେଉଛି ଗଞ୍ଜାମ ଜିଲ୍ଲାର ଦୃଶ୍ୟ ଜିଲ୍ଲାରେ ମହାମାରୀ ମୃତ୍ୟୁର ତାଣ୍ଡବ ରଚିଥିବା ବେଳେ ପେଟ ଚିନ୍ତାରେ ସବୁକିଛି ପଛ କରି ଫେରୁଛନ୍ତି ପ୍ରବାସୀ ସୁରଟ ନେବାକୁ ଆସିଛି ସ୍ୱତନ୍ତ୍ର ବସ୍ ପ୍ରବାସୀଙ୍କ ପ୍ରଶ୍ନ ଆମ ପରିବାରର ପେଟ ପୋଷିବ କିଏ କଥା ନୁହେଁ କାମ ଦରକାର ଆଇଲୁ ଗୋଟେ ଗାଁରେ ଓଡ଼ିଶାରେ ରଖିଲେ ସ୍କୁଲରେ କ୍ୱାରେଣ୍ଟାଇନ୍ରେ 21 ଦିନ ତାପରେ କହୁଥିଲେ ସରପଞ୍ଚ କହୁଥିଲେ 2000 ଦେବେ ତାପରେ ଦେଲେନି ତାପରେ ଆମେ ଗରିବ ଲୋକ ଆମେ ତାସିବାଲା କିଛି ନାହିଁ ଆମେ କମେଇଲେ ଖାଉବୁ କି ସେ ସରପଞ୍ଚ କହିଲା 2000 ଦେବି ହେଲେ ଦେଲେନି ସେ ଆମ ଗୁରୁବାଲା ହେଲେ ମାଗୁଛନ୍ତି ଆମେ ବି କେଉଁଠୁ ପଇସା ପତ୍ର ନାହିଁ ତାପରେ ଆମେ କେଉଁଠି କାମ କଲେ ଖଟି କାଲେ ଏକା ଖାଉବୁ ନବୀନ ପଟ୍ଟନାୟକ କହିଲା ଆମେ କେଉଁ ଗାଁରେ ହେଲେ କ'ଣ କାମ ଦେବୁ ହେଲେ ସେଟା ହେଲେ କହିଲେନି ତାହେଲେ କିଛି କହିଲେନି ସେଥିପାଇଁ ଆମେ ବାଧ୍ୟରେ ଯାଉଛୁ ଖାଇବା ପତ୍ର କିଛି ଗାଁରେ ମିଳିଲାନି କାମ ପତ୍ର ହେଲେ ମିଳୁନି ଆଉ ସେଥିପାଇଁ ଆମେ ଯାଉଛୁ ବାଧ୍ୟ ହେଇକି ଭୋକରେ ମରିବା ଅପେକ୍ଷା ମହାମାରୀରେ ମୃତ୍ୟୁକୁ ଶ୍ରେୟ ମଳିଛନ୍ତି ଶ୍ରମିକ ସେଥିପାଇଁ ପରିବାରର ଭୋକକୁ ଦେଖି ପୁଣି ଫେରିଯାଉଛି ଶ୍ରମିକ ଏଥିପାଇଁ ହେଉଛି ଡିଲ୍ ସୁରଟ ପାଇଁ ଭଡ଼ା ଦେବାକୁ ପଡ଼ୁଛି 3500 ଟଙ୍କା ସରକାର କାମ ଦେଲେ ନାହିଁ ଦୁଃଖ ବେଳେ ଦଲାଲ କାମରେ ଆସିବେ ବୋଲି ଭରସା କରିଛନ୍ତି ଶ୍ରମିକ ଫୋନ୍ ଯୋଗେ ହେଉଛି ବୁକିଂ ଏଥିପାଇଁ 10ଟି ବସ୍ ପ୍ରସ୍ତୁତ 2ଟି ବସ୍ ବୁକିଂ ସରିଥିବା ବେଳେ ତୃତୀୟ ବସ୍ର ବୁକିଂ ଚାଲିଛି ଏଥିପାଇଁ ଜିଲ୍ଲା ପ୍ରଶାସନର ଅନୁମତି ମିଳିଥିବା କହୁଛନ୍ତି ଦଲାଲ ଜିଲ୍ଲାର ଶେରଗଡ଼ ବେଲଗୁଣ୍ଠା ଭଞ୍ଜନଗର ଭଳି ଏକାଧିକ ସ୍ଥାନରୁ ବସ୍ ବାହାରିବ ବୋଲି କହୁଛନ୍ତି ଦଲାଲ କିଛି ଶ୍ରମିକ ବସ୍ ଯୋଗେ ସୁରଟରେ ପହଞ୍ଚି ସାରିଥିବା ଜଣାପଡ଼ିଛି ମୁଁ ଭଞ୍ଜନଗର ପାଖରୁ କହୁଥିଲି ଆଜ୍ଞା ଆପଣ ଗାଡି କେବେ ବାହାରିବ କଣ ଯିବା ପାଇଁ କେମିତି କଣ କରିବା ଆଧାର କାର୍ଡ ରେ କଲେକ୍ଟର ଅଫିସ ରୁ ପରମିଶନ ଆଣିବାକୁ ପଡୁଛି ଆଧାର କାର୍ଡ ପଠାଇବାକୁ ପଡିବ ଆଧାର କାର୍ଡ ଯୋଉଦିନ ଦେବ ପଇସା ସେଦିନ ଦେବାକୁ ପଡିବ ଖାଲି ଗଞ୍ଜାମ ନୁହେଁ ପୁରୀ ପିପିଲି ମଙ୍ଗଳପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ସମାନ ଘଟଣା କରୋନା ଭୟରେ ଭିଟା ମାଟିକୁ ଫେରିଥିଲେ ସରକାର କହିଥିଲେ ରୋଜଗାର ଦେବେ କିନ୍ତୁ ପରେ ଭୁଲିଗଲେ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି କମ୍ପାନୀରେ 10 ବର୍ଷରୁ ଅଧିକ ସମୟ ହେବ କାମ କରିଆସୁଥିଲେ ମାସିକ 12-13 ହଜାର ଟଙ୍କା ରୋଜଗାର କରୁଥିଲେ ଏବେ ହାତ ବାନ୍ଧି ବସିଛନ୍ତି ସେ ପଞ୍ଚାୟତରେ 10ରୁ ଅଧିକ ପ୍ରବାସୀଙ୍କ ସମାନ ଅବସ୍ଥା ବାହାରେ ଯାହା କିଛି ରୋଜଗାର ହେଉଥିଲା ଏବେ ସେସବୁ ବନ୍ଦ ଘରେ ଓଳିଏ ଖାଇଲେ ଓଳିଏ ଉପାସ କେବଳ ମଙ୍ଗଳପୁର ପଞ୍ଚାୟତ ନୁହେଁ ପିପିଲି ବ୍ଲକକୁ ଫେରିଛନ୍ତି 500ରୁ ଅଧିକ ପ୍ରବାସୀ ସମସ୍ତେ ଜୀବନ ଜୀବିକା ଦ୍ୱନ୍ଦ୍ୱରେ ଛନ୍ଦି ହୋଇପଡ଼ିଛନ୍ତି ଆନ୍ଧ୍ରପ୍ରଦେଶରେ ଥିଲି ଚିଙ୍ଗୁଡ଼ି କମ୍ପାନୀରେ କାମ କରୁଥିଲି ସେଠି ଯାହା ବଞ୍ଚେଇକି ମାସକୁ 8000 କି 10000 କମେଇ ଘରକୁ ଦେଉଥିଲି ଘରେ ସବୁ ଚଳୁଥିଲେ ସେଠିକି ଆସିବା ତ ମାସେ ହେଇଗଲାଣି ତାପରେ କାମ ଧନ୍ଦା ସେମିତି ନାହିଁ ଚଳିବାର ଏମିତି କଷ୍ଟକର ହେଇଯାଉଛି ଏମିତି ଆଉ ମୁଁ ଥିଲି ଛତିଶଗଡ଼ରେ କାମ କରୁଥିଲି ତାପରେ ଏଇନେ ଘରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଯେହେତୁ ମୁଁ ବାହାରେ ଥିଲି ଯାଇକି ଲୋନ୍ ଫୋନ୍ ସେପଟେ ହେଇଛି ବଡ଼ ଭଉଣୀର ମୁଁ ବାହାର କରିଥିଲି ଲୋନ୍ କରିଥିଲି ଶୁଝିପାରୁନି ତାପରେ ଏବେ ବ୍ୟାଙ୍କ ବାଲା ବି ଆସିଥିଲେ ଏମିତି ହଇରାଣ ହେଉଛି ମୋ ଉପରେ ନିର୍ଭର କରିଥିଲେ ଆମ ଘର ସମସ୍ତେ କିଛି ମୁଁ ଏଇଛି ରହିବା ଅସହାୟ କିଛି ମୁଁ କରିପାରୁନି
ଦେଖି କିଛି ଇନକମ୍ ନାହିଁ। ସରକାର ଟିକେ ଆମ ଉପରେ ଟିକେ ଉତ୍ତକେନ୍ଦ୍ର ହେଲେ ଆମେ ଟିକେ ଖୁସି ହେବୁ। କଲିକତାରେ ଥିଲି, ଗୋଟେ ଢଳେଇ କାରଖାନା, ଲୁହା ଢଳେଇ କାରଖାନାରେ କାମ କରୁଥିଲି। ଏଇନା କଷ୍ଟରେ ଚଳୁଛୁ, ପଇସା ପତ୍ର ସରିଗଲାଣି, ଧାର କରଜ କରିକି ଚଳୁଛୁ, ଆଡ଼େ କାମଧନ୍ଦା ନାହିଁ, ବସିଛୁ। ସରକାର କହୁଥିଲେ ଜୀବନ ଜୀବିକା, କିନ୍ତୁ ଜୀବନ ବଞ୍ଚିଯାଇଛି କରୋନାରୁ, କିନ୍ତୁ ଜୀବିକା କିଛି ପାଇନୁ, ହରେଇକି ବସିଛୁ। ନା ସେଆଡ଼େ ଯାଇପାରୁଛୁ, ନା ଏଠି ରହି କିଛି କରିପାରୁଛୁ, ନା ସରକାର କିଛି ଆମକୁ ଯୋଗେଇକି ଦେଇପାରୁଛନ୍ତି। ସେଠି ଯେଉଁ ହିସାବରେ କାମ କରୁଥିଲୁ, ଯେଉଁ ମିସ୍ତ୍ରୀ କାମ କରୁଥିଲୁ, ଯଦି ସେଇ ପଇସା ସେଇଭଳିଆ କାମ ଯଦି ସରକାର ଏଠି ଦେବେ, ତାହେଲେ ନିଶ୍ଚିତ ଏଠି ସରକାରଙ୍କ ପାଖରେ କାମ କରିବୁ, ଆମ ଏଇଠି ରହିକରି କାମ କରିପାରିବୁ, ଜୀବିକା ବଞ୍ଚେଇ ପାରିବୁ। ପ୍ରବାସୀ ଓଡ଼ିଆ ମାନେ ଆସି ତ ସବୁ କ୍ୱାରେଣ୍ଟାଇନ୍ ରହିଲେ, ବହୁତ ସବୁ ପ୍ରକାର ଆମେ ତାଙ୍କ ଖାଇବା ବନ୍ଦୋବସ୍ତ କଲୁ, ସବୁ ପ୍ରକାର ସୁବିଧା ତାଙ୍କୁ ଦିଆଗଲା। ଆଉ ସେମାନେ ଯେଉଁ କାମ ଯୋଗାଇ ଦେବା ପାଇଁ ଆମେ ବି ସବୁ ସରକାରଙ୍କ ସହ ବିଡ଼ିଓଙ୍କ ସହିତ ଆମେ କଣ୍ଟ୍ରୋଲ କରୁଛୁ, ଯାହା ସୁବିଧା ମାନେ ଯାହା ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିବ ତାହା ନିଶ୍ଚୟ ଯୋଗାଇ ଦେବୁ। ସେ କମ୍ପ୍ଲେନ୍ ଆମ ପାଖକୁ ଆସୁଛି, ସେ ଯେହେତୁ ସେମାନେ ବାହାର ଯେହେତୁ କାମ କରି ଦୁଇ ପଇସା ପାଉଥିଲେ, ବର୍ତ୍ତମାନ ସେ କାମ ବି ଆମ ଗ୍ରାମ ଅଞ୍ଚଳରେ ସେ ଜିନିଷ ନାହିଁ। ଯାହା ବି ଅଛି ଯେଉଁ ଜବ୍ କାର୍ଡ଼ ମାଧ୍ୟମରେ କରିବା କଥା, ତାହା ବି ବର୍ତ୍ତମାନ ସେ ଜୁନ୍ ମାସ ବର୍ତ୍ତମାନ ଅତିକ୍ରମ କରିଗଲାଣି, ଯେହେତୁ ମାଟି କାମ ହୋଇପାରିବ ନାହିଁ, ଯାହା ହେବ ସେ ନଡ଼ିଆ ଗଛ ମାଧ୍ୟମରେ ଯାହା ତାଙ୍କୁ କାମ ଯୋଗାଇ ଦିଆଯିବ। ପେଟ ଭୋକ ଆଗରେ ସବୁ କିଛି ପଛ, ଜୀବନ ଯାଉ ପଛେ ପରିବାର ପେଟକୁ ମିଳିବ ଦାନା, ରୋଗିଣା ବାପା ମାଙ୍କୁ ମିଳିବ ଔଷଧ, ଯାହାକୁ ଗତ 4.5 ମାସ ଭିତରେ ବୁଝିପାରିଲେନି ସରକାର। ଆଉ ଏହା ହିଁ ପ୍ରବାସୀଙ୍କୁ ବାଧ୍ୟ କରୁଛି ପୁଣି ଦାଦନ ଖଟିବାକୁ। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ସହ ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ।